ଏ ଗ୍ରାମକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ, ଯାହାକୁ ନେଇ ଗ୍ରାମବାସୀ ଭୋଟ ବର୍ଜନ କରିଥିଲେ। ଏବେ ପୁଣି ଆସିଛି 5 ବର୍ଷ ପରେ ନିର୍ବାଚନ। ଏବେ ନିଷ୍ପତ୍ତି ସେଇଆ ରହୁଛି ନା ମତ ପରିବର୍ତ୍ତନ ହେଉଛି? ଭୋଟରଙ୍କ ମତଦାନ ଦ୍ୱାରା ସରକାର ଗଠନ କରାଯାଉଥିବା ବେଳେ ଜନତା ଜନାର୍ଦ୍ଦନଙ୍କୁ ସର୍ବୋଚ୍ଚ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ଭୋଟ ପାଇଁ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ଜନପ୍ରତିନିଧି ଭୁଲି ଯାଆନ୍ତି, ସେତେବେଳେ ଭୋଟ ବର୍ଜନ ପରି ନିଷ୍ପତ୍ତି ନେବାକୁ ଭୋଟର ବାଧ୍ୟ ହୁଅନ୍ତି। ଏଭଳି ଅଭାବନୀୟ ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ। ବାଙ୍କୀ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଡମପଡ଼ା ବ୍ଲକ ଢଂସର ପଞ୍ଚାୟତ ହାତିମରା ଗ୍ରାମରେ ଦେଖିବାକୁ ମିଳିଛି। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ବି ଗାଁକୁ ଭଲ ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଲାନି। ଛୋଟ ଛୋଟ ପିଲାଙ୍କ ସ୍କୁଲ ଯିବାଠାରୁ ଆରମ୍ଭ କରି ରୋଗୀ ମେଡିକାଲ ଯିବାକୁ ହେଲେ କାଦୁଅ ପଚପଚ ହୁଡ଼ା ରାସ୍ତାରେ ଖଟିଆରେ ବୁହା ହୋଇ ଯିବାକୁ ପଡ଼େ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେଥିପାଇଁ ଗତ 2017 ପଞ୍ଚାୟତରେ ଭୋଟ ବର୍ଜନ କରି ନିଜର ପ୍ରତିଭା ଜଣାଇଥିଲେ ଗ୍ରାମବାସୀ। ଏବେ ପୁଣି ନିର୍ବାଚନ ଆସିଛି, ଯଦି ଗାଁର ରାସ୍ତା ସମସ୍ୟା ଦୂର ନ ହୁଏ ତେବେ ପୁନର୍ବାର ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ହାତିମରା ଗ୍ରାମବାସୀ। ଯିଏ ପାଉଛନ୍ତି ସେ ଦିଅନ୍ତୁ, ଆମେ ତ କିଛି ପାଇଲୁ ନାହିଁ ନା, ଗରିବ ଲୋକଙ୍କ ପାଇଁ କିଛି ନାହିଁ, ଧନୀ ଲୋକମାନେ ସବୁ ନେଉଛନ୍ତି, ଆମ ପାଇଁ କିଛି ନାହିଁ, ଗରିବ ଲୋକଙ୍କ ପାଇଁ। ରୋଡ ରାସ୍ତା ତ ଦେଖିତ ଗାଡ଼ି ମଟରରେ ଆମ ଦୁଆରକୁ ଆସିପାରୁନାହିଁ, କହନ୍ତି ହେ ଗାଁରୁ କ'ଣ ଝିଅ ଆଣିବୁ କ'ଣ ବହୁତ ଗାଁ କ'ଣ। ଏବେ କ'ଣ ଦାବି ରଖିବେ, କ'ଣ କହିବେ ସରକାରଙ୍କୁ? ରୋଡ ଯଦି ହବ ତାହେଲେ ରୋଡ ଏଇ ଯୋଉ ରୋଡ ଦେବୁ। କାଲି କହୁଛନ୍ତି ଯେ ସାଙ୍କ୍ସନ୍ ହେଇଯାଇଛି, ତମର ଏବେ ହେଇଯିବ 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 ଯଦି ଆସି ପହଞ୍ଚାଇଲେ ଇଲେକ୍ସନ୍ କହିଲେଣି, ଏଇଟା ଡେଇଁ ପଡ଼ିଲା ପରେ ତାଙ୍କଠି କିଏ ହାତ ନା ଦେବାରେ, ସିଏ ତାଙ୍କ ଘରେ ଆମେ ଆମ ଘରେ। ଏବେ ଭୋଟ ଏଇ ଭୋଟ ବର୍ଜନ କରିବାକୁ ପଡ଼ିବ, କ'ଣ କରିବୁ ଆଉ ଉପାୟ ନାହିଁ, ଆଉ ତାଙ୍କୁ ଭୋଟ ଦେଇକି ଲାଭ କ'ଣ ଅଛି? ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସମସ୍ତେ ସମାଜର ପଛୁଆ ବର୍ଗର ଲୋକ। ରାତି ପାହିଲେ ଗାଁ ଲୋକେ ମୂଲ ଲାଗନ୍ତି, ହେଲେ ସରକାରଙ୍କର ସମସ୍ତ ଯୋଜନା ସତେ ଯେମିତି ଏଠି ଲୋକଙ୍କ ପାଇଁ ଦିବା ସ୍ୱପ୍ନ। ମୁଣ୍ଡ ଗୁଞ୍ଜିବାକୁ ନା ପକ୍କା ଘର ମିଳୁଛି ନା ବାର୍ଦ୍ଧକ୍ୟ ଭତ୍ତା, ଗମନାଗମନ ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଗାଁର ମୁଖ୍ୟ ସମସ୍ୟା ରାସ୍ତା ହୋଇଥିବା ବେଳେ ଗାଁରୁ ସ୍କୁଲ 1 କିଲୋମିଟର ଦୂରକୁ ଉଠିଯାଇଥିବାରୁ ଛୋଟ ଛୋଟ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ଉପୁଜୁଛି। କେବଳ ପ୍ରତିଶ୍ରୁତି ମିଳୁଛି କିନ୍ତୁ କାମ ହେଉନି। ଅନ୍ୟପଟେ ଆଚରଣ ବିଧି ଲାଗିଥିବାରୁ ନିର୍ବାଚନ ପରେ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଡମପଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି। ଯେଉଁଠି ଜଙ୍ଗଲ ରହୁଛି, ଗୋଟେ ଘର ରହୁଛି, ତା ପାଇଁ ରାସ୍ତା କରାଯାଉଛି, ପାଣି ଯୋଜନା କରାଯାଉଛି, ଆମେ ଏଠି 50 ଘର ବର୍ତ୍ତମାନ ଆମ ପାଇଁ କିଛି ନାହିଁ, ଦାୟିତ୍ୱ ନ ନିଅନ୍ତି, ତେଣୁ ଆମେ ଭୋଟ ଏକଦମ ଅର୍ଜନ କଲୁ ରହିଲୁ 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 ଆଉ କ'ଣ। ଡେଭଲପମେଣ୍ଟାଲ ପ୍ରୋସେସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ଯଦି ଆମ ନଜରରେ କିଛି ଆସିଛି କି କେଉଁଠି ଆଉ କିଛି ଡେଫିସିଟ୍ ଅଛି, ତ ତାକୁ ପରବର୍ତ୍ତୀ ଆକ୍ସନ୍ ପ୍ଲାନ୍ ଯେଉଁଟା ପଞ୍ଚାୟତରୁ ହେବ କିମ୍ବା ବ୍ଲକ୍ରୁ ଯେଉଁ ଆକ୍ସନ୍ ପ୍ଲାନ୍ ହେବ ସେଥିରେ ଭର୍ତ୍ତି କରିଦିଆଯାଏ, ତା'ର ମଧ୍ୟ ଡେଭଲପମେଣ୍ଟ କରିଦିଆଯିବ। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କଥା କୁହନ୍ତୁ ବା ଜିଲ୍ଲା ପରିଷଦ କଥା କୁହନ୍ତୁ ବା ସମିତି ସଭ୍ୟ କଥା କୁହନ୍ତୁ, ଆସି ଯଦି ଦୃଢ଼ ପ୍ରତିଶ୍ରୁତି ଦେଇ ଏହାକୁ ପାଳନ କରନ୍ତି ତେବେ ଭୋଟ ଦେବେ, ନଚେତ୍ ଭୋଟ ବର୍ଜନ କରିବେ। କଟକ ଜିଲ୍ଲା ବାଙ୍କୀ ଢଂସର ପଞ୍ଚାୟତ ହାତିମରା ଗାଁରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।